ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ମେ ମାସ 29 ତାରିଖ, ବୁଧବାର ଦିନ, 2024 ବର୍ଷ। ଆଜିର ଧ୍ୟାନ ହେଉଛି ପ୍ରତିଜ୍ଞାର ପିଲାମାନେ। କିନ୍ତୁ ପ୍ରତିଜ୍ଞାର ସନ୍ତାନମାନେ ବୀଜ ଭାବରେ ଗଣିତ ହୁଅନ୍ତି। ରୋମୀୟ 9ର 8 ପଦ। ଶାସ୍ତ୍ର ଆମକୁ ଯେପରି ବର୍ଣ୍ଣନା କରେ, ଆମେ ସେହିପରି ଅଟୁ। ଶାସ୍ତ୍ର ମିଛ ନୁହେଁ ଏବଂ ଆମର ପରମେଶ୍ୱର ତାଙ୍କ ବାକ୍ୟରେ ପରିବର୍ତ୍ତନ କରନ୍ତି ନାହିଁ। ସେ ଯେପରି ଦେଖନ୍ତି ତୁମକୁ ଦେଖିବା ପାଇଁ ପ୍ରଭୁ ଆପଣଙ୍କ ମନକୁ ଖୋଲନ୍ତୁ ଏବଂ ଆଲୋକିତ କରନ୍ତୁ ଏବଂ ସେହି ଦର୍ଶନ ଅନୁଯାୟୀ କାର୍ଯ୍ୟ କରିବାକୁ ସେ ଆପଣଙ୍କୁ ଜ୍ଞାନର ଆତ୍ମା ଦିଅନ୍ତୁ। ଯଦି ତୁମେ ତାଙ୍କର ସନ୍ତାନ, ତେବେ ତୁମର ତାଙ୍କର ପ୍ରତିଜ୍ଞା ଗୁଡ଼ିକର ଉତ୍ତରାଧିକାର। ପ୍ରେରିତ ପାଉଲ ଲେଖିଛନ୍ତି, ବର୍ତ୍ତମାନ ଭାଇମାନେ, ଇସାକ ଯେପରି ପ୍ରତିଜ୍ଞା ସନ୍ତାନ ଅଟୁ। ଗାଲାତୀୟ 4:28 ପଦ। ଯଦିଓ ଆବ୍ରାହମଙ୍କର ହାଗାର ମାଧ୍ୟମରେ ଇସ୍ମାଏଲର ନାମକ ଏକ ପୁତ୍ର ଥିଲେ ଏବଂ କଟୁରା ମାଧ୍ୟମରେ ପିଲାମାନେ, କେବଳ ଇସାକ, ଯାହାଙ୍କୁ ସାରାଙ୍କ ମାଧ୍ୟମରେ ପାଇଥିଲେ, ସେ ପ୍ରତିଜ୍ଞା ପୁତ୍ର ଥିଲେ ଏବଂ ଆବ୍ରାହମ ଯାହା ଇସାକକୁ ଦେଇଥିଲେ ତାହା ଦେଲେ। ଆଦିପୁସ୍ତକ 25ର 5 ପଦ। ନୂତନ ନିୟମରେ ଯଦିଓ ଆମେ ଅଣଯିହୁଦୀ ଅଟୁ, ଆମେ ଖ୍ରୀଷ୍ଟଙ୍କଠାରେ ପ୍ରତିଜ୍ଞା ସନ୍ତାନ ହୋଇଥିବାରୁ ଆମେ ଈଶ୍ୱରଙ୍କ ଉତ୍ତରାଧିକାରୀ ହେଇଥାଉ। ଏହି କାରଣରୁ ପରମପିତା ପରମେଶ୍ୱର ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଦେଇଛନ୍ତି ଏବଂ ତୁମ ପାଇଁ ସ୍ୱର୍ଗର ସମସ୍ତ ଆଶୀର୍ବାଦ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ପ୍ରକୃତରେ ବିଶ୍ୱସ୍ତ ଅଟନ୍ତି। ତାଙ୍କର ସମସ୍ତ ପ୍ରତିଜ୍ଞା ଖ୍ରୀଷ୍ଟ ଯୀଶୁଙ୍କଠାରେ ହଁ ଏବଂ ଆମେନ୍ ଭାବରେ ପୂରଣ ହୋଇଛି। କାରଣ ଏହି ପ୍ରତିଜ୍ଞା ତୁମ ପାଇଁ ଏବଂ ତୁମର ସନ୍ତାନମାନଙ୍କ ପାଇଁ ଏବଂ ଦୂରବର୍ତ୍ତୀ ସମସ୍ତଙ୍କ ପାଇଁ, ପ୍ରଭୁ ଆମ ପରମେଶ୍ୱରଙ୍କୁ ଡାକିବେ। ପ୍ରେରିତ 2ର 39 ପଦ। ଯେତେବେଳେ ଆବ୍ରାହମ ଲିଙ୍କନ ଆମେରିକା ଯୁକ୍ତରାଷ୍ଟ୍ରର ରାଷ୍ଟ୍ରପତି ଥିଲେ, ସେତେବେଳେ ତାଙ୍କୁ ଭେଟିବାକୁ ଚାହୁଁଥିବା ବିଶ୍ୱର ଅନେକ ଦେଶର ନେତାମାନେ ସମସ୍ତ ସୁରକ୍ଷା ପ୍ରକ୍ରିୟା ସମାପ୍ତ କରିବା ପରେ ଧଳା ଗୃହରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ସେମାନଙ୍କୁ ଡକା ଯାଇ ନଥିଲେ ସେମାନେ ରାଷ୍ଟ୍ରପତିଙ୍କୁ ଭେଟି ପାରିବେ ନାହିଁ। କିନ୍ତୁ ଜଣେ ଛୋଟ ବାଳକ ନିରାପଦ ପ୍ରୋଟୋକଲ ପ୍ରତି କୌଣସି ଯତ୍ନ ନ ଦେଇ ମୁକ୍ତ ଭାବରେ ବୁଲାବୁଲି କରି ନିଜ ଇଚ୍ଛାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଯାଇପାରେ। ଏହାର କାରଣ ହେଲା ସେ ରାଷ୍ଟ୍ରପତିଙ୍କ ପୁତ୍ର ଥିଲେ। ଈଶ୍ୱରଙ୍କ ସନ୍ତାନ, ତୁମେ ରାଜାମାନଙ୍କର ରାଜାଙ୍କର ସନ୍ତାନ ଏବଂ ପ୍ରଭୁମାନଙ୍କର ପ୍ରଭୁ। ଆପଣ ସମସ୍ତ ସାହସିକତାର ସହିତ ଯେ କୌଣସି ସମୟରେ ଅନୁଗ୍ରହର ସିଂହାସନ ନିକଟକୁ ଯାଇପାରିବେ, କାରଣ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କଲେ, ସେମାନଙ୍କ ପାଇଁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରଦାନ କଲେ, ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କରନ୍ତି। ଯୋହନ 1ର 12 ପଦ। ଯେହେତୁ ତୁମର ସେଇ ଅଧିକାର ଅଛି, ତୁମେ ବିଜୟୀ ହେବ, କାରଣ ଈଶ୍ୱରଙ୍କ ଠାରୁ ଯାହା ଜନ୍ମ ହୋଇଛି, ଯାହା ଜଗତକୁ ପରାସ୍ତ କରେ। ଅତଏବ ଆନନ୍ଦ କର ଯେ ଅଣଯିହୁଦୀମାନେ ସମାନ ଉତ୍ତରାଧିକାରୀ, ସମାନ ଶରୀର ଏବଂ ସୁସମାଚାର ମାଧ୍ୟମରେ ଖ୍ରୀଷ୍ଟଙ୍କ ଠାରେ ତାଙ୍କ ପ୍ରତିଜ୍ଞାର ଅଂଶୀଦାର ହେବା ଉଚିତ। ଏଫିସୀୟ 3ର 6 ପଦ। ଅଧିକ ଧ୍ୟାନ କରିବା ପାଇଁ ପ୍ରଥମ ଯୋହନ 3ର 2 ପଦ। ପ୍ରିୟ, ବର୍ତ୍ତମାନ ଆମେ ଈଶ୍ୱରଙ୍କ ସନ୍ତାନ। ଆମମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଆମେ ଜାଣୁ ଯେ ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ଆମମାନେ ତାଙ୍କ ପରି ହେବା, କାରଣ ଆମେ ତାହାଙ୍କ ପରି ଦେଖିବା। ପ୍ରଭୁ ଏ ବାକ୍ୟରେ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।